चाल आउ विलंब न करी मु तते जम लोक को पठाई दऊ छी। जड़े निरस्त्र सहित युद्ध करने को निजर वीरत्व बोली भावुच साहस अचित अस्त्रधरी युद्ध कर। मुहूर्त पर तुम मनरे जदि कौनसी कथा मन रहे ताले सेटा होची तुम माँ अंतिम कथा हेमांगिनी असह्य जंत्रणा तुम निर्दोष पितामाता हत्यार प्रतिशोध। युवराज तेजस्वत मोर माँ और राजमाता गंगावती सम्मुखें मुझे प्रतिज्ञा करुची मोर माँ शेष इच्छा निश्चय पूरा कर राजमाता वचन पालन करी आम पितामाता हत्यार प्रतिशोध ने निरस्त्र आर्दोष सहित तुम्हें युद्ध कर युद्ध कर।
ତତେ ଆଜି ପର୍ଯ୍ୟନ୍ତ ଆମେ ମାରିନଥିଲୁ, କାରଣ ବୋଧେ ଆଜି ମୋରି ହାତରେ ତୋର ମୃତ୍ୟୁ ଲେଖା ହେଇଛି। ତୋ ମାଆକୁ ବି ଆମରି ନିର୍ଦ୍ଦେଶରେ ସୈନ୍ୟମାନେ ମାରିଦେଇଥିଲେ, ଆଉ ଏବେ ତୋରି ପାଣି। ତମେମାନେ ମୋତେ ବଞ୍ଚିବାକୁ ଛାଡ଼ିଦେଇ ବହୁତ ବଡ଼ ଭୁଲ କରିଛ, କାହିଁକିନା ଏବେ ବି ମୋ ପିତାମାତାଙ୍କର ହତ୍ୟାର ପ୍ରତିଶୋଧ ନିଆଁ ମୋ ଭିତରେ ଜଳି ଉଠୁଛି। ଆଜି ମୁଁ ମୋର ପିତାମାତାଙ୍କର ମୃତ୍ୟୁର ପ୍ରତିଶୋଧ ନେବାକୁ ଆସିଛି। ଶିବଦତ୍ତ, ରାଜମାତା କଣ ହେଲା ନନା? ଆମେ ଯୁଦ୍ଧରେ ଜିତିଗଲେ। ଦେଖିଲ ତ ଗଙ୍ଗାବତୀ, ଆମର ପୁତ୍ର ଏ ଯୁଦ୍ଧକୁ ଜିତେଇ ଦେଲା। ମହାରାଜ, ଆମେ ଆମେ ଯୁଦ୍ଧରେ ଜିତିଗଲେ। ଜିତିବାନି? ଯେଉଁଠି ରୁଦ୍ରାକ୍ଷ ଭୟା ବୀର ଅଛନ୍ତି ସେଠି ଆମେ ଜିତିବାନି କେମିତି? ମହାରାଜ, ଆମ ରାଜା ରୁଦ୍ରାକ୍ଷ ତ ଆହତ ହେଇକରି ପଡ଼ିଥିଲେ। ରାଜକୁମାରୀ ତେଜସ୍ୱିନୀ ଆମକୁ ଯୁଦ୍ଧରେ ବିଜୟ କରେଇଲେ, ନହେଲେ ଉଦୟତ ଆମ ମହାରାଜ ରୁଦ୍ରାକ୍ଷଙ୍କ ଜୀବନ। ମହାମନ୍ତ୍ରୀ, ଏ ସବୁ କାହାର? ଉଦୟ କ'ଣ ତେଜସ୍ୱିନୀକୁ ମାରିଦେଲେ? ହଁ, ମୋର ପୁତ୍ର ମୋ ଆଜ୍ଞାର ପାଳନ କରିଛନ୍ତି। ସେ ମୋତେ କହିଥିଲେ ତେଜସ୍ୱିନୀର ଶବ ନେଇ ମୋ ପାଖକୁ ଆସିବେ। ଇଏ ତେଜସ୍ୱିନୀର ଶବ, ଏଇଟା ତେଜସ୍ୱିନୀର ଶବ। ମହାରାଜ ଆଉ ଉଦୟ କାହାନ୍ତି? ଉଦୟ
मो पाखक आसलनि काहेकि अच्छा ताहले मते आश्चर्य करिया पई याकु मो पाखक पठाइ छथि तुमे समस्त चुप हे काहे ठिया हिचो मु जा पचार छु तार उत्तर दियो महामंत्री आपण बे चुप हे ठिया हिचंदि महारानी आमे युद्ध रे परास्त हिचु कौन कहले आपण आपण जानिचंती एते बड़ मिछ कहिबार परिणाम आम राज्य रे कौन हुए महारानी आपण चेतना भितर को आसंतु प्रकृत रे एक कथाटा जदि मिछ होइथांता सबठोर बेसिक मु खुशी होइथांती ना ए सब मिछ सत कौन मते कहो मंत्री तो मिछ कहउछंती कारण से युद्ध क्षेत्र में उपस्थित नथिले से भूल छुनी तमें दुजण तो युद्ध क्षेत्र रु आसीच सत कौन मते कह महाराणी सत हो महाराज ये युद्ध में वीरति प्राप्त होती ना आज आम राजकुमारी तेजस्वनी युद्ध जीति पारे ना तो आम महाराजा आहत हो पड़े किंतु आम राजकुमारी को सिंहासन में बसवाई दे भूल हो गला बहुत बड़ भूल हो गला आम को जाई राजमाता गंगावती आ राजकुमारी तेजस्वनी को क्षमा मागे पड़ो अनुरोध करवा से राजकुमारी की आम महाराणी करूँ Thank you.
ପିତାଶ୍ରୀଙ୍କ ବିଷୟରେ ଜାଣିବା ପରେ ମାଙ୍କର ଅବସ୍ଥା କ'ଣ ହଉଥିବ? ଆପଣ ନିଜକୁ ସମ୍ଭାଳନ୍ତୁ, ଆପଣ ଏମିତି ହେଲେ ଏ ରାଜ୍ୟରେ କ'ଣ ହବ, ଆମମାନଙ୍କର କ'ଣ ହବ, ଆଉ ଯୁବରାଜ ଉଦୟଙ୍କର କ'ଣ ହବ? ଉଦୟ ଏବେ କୋଉଠି? ଯୁବରାଜଙ୍କୁ ବନ୍ଦୀ କରାଯାଇଛି ମହାରାଣୀ। ତୁମ ଦେହରେ ବି ତ କ୍ଷତ ହେଇଛି, ତାରାଙ୍କ ଦେହରେ ବି ହେଇଛି, ତୁମେ ଦୁଇ ଜଣ ମୋ ପାଇଁ ନିଜ ରକ୍ତ ବୁହାଇ ଚାଲିଛ। ସବୁଦିନ ପାଇଁ ତୁମେ ଦୁଇ ଜଣ ମୋର ପ୍ରିୟ ବନ୍ଧୁ ହେଇ ରହିବ। ସେମାନଙ୍କର ରକ୍ତ ବୋହିବା ବ୍ୟର୍ଥ ହୋଇନି ତେଜସ୍ୱିନୀ। ପ୍ରଣାମ ରାଜମାତା। ତେଜସ୍ୱିନୀ, ଆଜି ନଳିନୀ ଆଉ ତାରା ପ୍ରମାଣିତ କରିଦେଲେ ଯେ କନ୍ୟାମାନେ କେବେ ହେଲେ ଦୁର୍ବଳା ନୁହନ୍ତି। ସେମାନେ ଯୁଦ୍ଧରେ ଯେକୌଣସି ଶତ୍ରୁକୁ ପରାସ୍ତ କରିପାରନ୍ତି, ଆଉ ନିଜର ଆତ୍ମରକ୍ଷା ବି କରିପାରନ୍ତି। ସେମାନେ ପୁରୁଷଙ୍କ ଭଳି ରଣକ୍ଷେତ୍ରରେ ଜଣେ ଜଣେ ବୀର ଯୋଦ୍ଧା, ଏକଥା ଆର୍ଯ୍ୟାବର୍ତ୍ତର ସମସ୍ତେ ଜାଣିଗଲେ। କେବଳ ସେମାନଙ୍କୁ ଉପଯୁକ୍ତ ମାର୍ଗ ଦେଖାଇବା ଦରକାର। ତେଜସ୍ୱିନୀଙ୍କ ସହିତ ମୁଁ ବି ତୁମମାନଙ୍କ ପାଇଁ ଗର୍ବ ଅନୁଭବ କରୁଛି। ତେଣୁ ଆଜିଠାରୁ ତୁମେ ରାଜକୁମାରୀ ତେଜସ୍ୱିନୀଙ୍କର ଅଙ୍ଗରକ୍ଷକ ହୋଇ ରହିବ। ରାଜମାତା, ଏବେ ମାମାଶ୍ରୀଙ୍କ ଅବସ୍ଥା କେମିତି ଅଛି? ଏବେ ଯଥେଷ୍ଟ ଭଲ ଅଛି, ରାଜବୈଦ୍ୟ ତାଙ୍କୁ ଔଷଧ ଦେଇଛନ୍ତି, ବୋଧହୁଏ ଶୀଘ୍ର ଭଲ ହୋଇଯିବେ। ମୁଁ ଏବେ ତାଙ୍କରି ପାଖକୁ ଯାଉଛି, ତୁମେମାନେ ଏବେ ବିଶ୍ରାମ ନିଅ।